ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସାରଦା ମଣ୍ଡପଠାରେ ଜିଲ୍ଲା କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ, ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ଯୁବକ ଓ ଛାତ୍ରମାନେ ତୃଣମୂଳ ସ୍ତରକୁ ଯାଇ ଲୋକମାନଙ୍କ ସମସ୍ୟା ବାବଦରେ ବୁଝିବା ଓ ତା'ର ସମାଧାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ସେ ବାବଦରେ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ବିଜୁ ଜନତା ଦଳର ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ କିପରି ଭାବରେ କାର୍ଯ୍ୟ କରିବେ ସେ ବାବଦରେ ଗୁରୁମନ୍ତ୍ର ଦେଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଆଗାମୀ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଜଗତସିଂହପୁର ଜିଲ୍ଲାର 4 ବିଧାୟକ ଏବଂ MP ପ୍ରାର୍ଥୀ କିଭଳି ଭାବରେ ଜିତିବେ ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରାଯାଏ କିଭଳି ଭାବରେ ପାର୍ଟିମାନଙ୍କୁ କାଉଣ୍ଟର ଦେଇହେବ ଏବଂ ବିଶେଷ କରିକି ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ 1 ଦଳରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ 1 ହୋଇକି ରହିଛି, 1 ଦଳ ଭାବରେ ରଖିବା ପାଇଁ ଯେଉଁ ରଣନୀତି ଆବଶ୍ୟକ, ଯେଉଁ ଉଦ୍ୟମ ଆବଶ୍ୟକ, ଯେଉଁ ଚେଷ୍ଟା ପ୍ରଚେଷ୍ଟାର ଆବଶ୍ୟକତା ରହିଛି ତାହା ଆଜି ଆମେ ଏହି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି ଏବଂ ଯୁବକ ଛାତ୍ରମାନେ ଆମେ ଆସିବୁ ଆଗାମୀ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ବିଜୁ ଯୁବ ଜନତା ନିର୍ଣ୍ଣାୟକ ଭୂମିକା ନେଇ ଏବଂ ଆଗାମୀ ଦିନରେ ମଧ୍ୟ ଯୁବକମାନେ ଏକାଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଆଜି ଅଣ୍ଟା ଭିଡ଼ିକି ଆଗକୁ ବାହାରିଛୁ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କୁ କଲେଜ ମାନଙ୍କ କ୍ୟାମ୍ପସରେ ଆମେ ସପୋର୍ଟ ଭାବରେ ସମର୍ଥନ କରୁ। କଲେଜ କ୍ୟାମ୍ପସ ଗୁଡ଼ିକରେ ଯେଉଁଭଳି ଭାବରେ ଗଣ୍ଡଗୋଳ ଚାଲିଛି, ଯେଉଁଭଳି ଭାବରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ବୋମା ବିସ୍ଫୋରଣଠୁ ଆରମ୍ଭ କରିକି ଛୁରୀ ମାଡ଼ ପର୍ଯ୍ୟନ୍ତ ଏବଂ ବିଶେଷ କରିକି ଯେଉଁଟା ପ୍ରାଇମେରୀ ଡ୍ୟୁଟି କଲେଜର ଶିକ୍ଷା ପ୍ରଦାନ କରିବା ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଏହିସବୁକୁ ଆଖି ଆଗରେ ରଖିକି ଯଦି ଆମେ ଦେଖିବା ତୁଳନାତ୍ମକ ଭାବରେ ତେଣୁ ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ଏବଂ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ପାଇଲା ପରେ ନିଶ୍ଚିତ ଭାବରେ ଇଲେକ୍ସନକୁ ଆମେ ସମର୍ଥନ କରୁ। ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ସହିତ କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଠାରେ ଛାତ୍ରମାନଙ୍କୁ ଯୁବକମାନଙ୍କୁ ବିଭିନ୍ନ ବ୍ଲକରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କେଉଁଭଳି ଭାବେ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରି ଅଧିଷ୍ଠିତ କରାଇବା ସହିତ ଯେଉଁ ଲକ୍ଷ୍ୟ ରହିଛି 100 ଉତ୍କଳ ପ୍ରଦେଶ ଗଠନର 100 ପୂର୍ତ୍ତିରେ ଓ ସଶକ୍ତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯାଇପାରିବ ସେଥିରେ ଯୁବକମାନଙ୍କର ଛାତ୍ରମାନଙ୍କର କ'ଣ ଭୂମିକା ରହିଛି ସେ ବିଷୟରେ ଆଜି କର୍ମଶାଳା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରାନ୍ତରୁ ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ସମସ୍ତଙ୍କ ଭିତରେ ଉଦ୍ଦୀପନା ଏବଂ ଉତ୍ସାହ ଅଛି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଶକ୍ତି, ସଂଗଠନିକ ଶକ୍ତି ଜଗତସିଂହପୁର ଜିଲ୍ଲାରେ ଅତି ସୁଦୃଢ଼ ଅଛି। ଯୁବକ ଛାତ୍ରମାନଙ୍କର ଅଧିକ ଅବଦାନ ଦ୍ୱାରା, ଅଧିକ କଠିନ ପରିଶ୍ରମ ଦ୍ୱାରା ଏ ଦୁର୍ଗ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି।